ଜୟ ଜଗନ୍ନାଥ, ନମସ୍କାର। ଏଠି ମୁଁ ପିଇଥିଲି ସକାଳୁ ଉଠିକି ଚା ଆଉ ତାପରେ ଦେଇ ଭାଜୁଥିଲା ଆଳୁ, କାହିଁକିନା ଆମକୁ ଆଳୁ ଭଜା ସହିତ ଚକୁଳି ପିଠା ଖାଇବାକୁ ବହୁତ ଭଲ ଲାଗେ। ତାପରେ ଦେଇ ହଙ୍କା ପଳେଇଲେ କଲେଜ, ଆଉ ଏକୁଟିଆ ଘରେ ବସି ବସି ଭଲ ଲାଗୁନଥିଲା। ଖୁସି ସାଙ୍ଗେ ଟିକେ ଯାଇଥିଲି ଏଠି ବାହାରେ ବୁଲିବାକୁ। ଆଉ ଏଇଠି ଦେଖିପାରୁଥିବେ, ଆମେ ଯେତେ ବି ଟେକା ପକାଉଛୁ ପୁରା କଭର୍ ହେଇଯାଉଛି। ତ ଦ୍ୱିପହର ହେଇଯାଇଥିଲା, ବହୁତ ଡେରି ହେଇଯାଇଥିଲା। ତ ତାପରେ ଦେଇ ହଙ୍କା ବି ଆସିଥିଲେ ଏଇଠି। ଆମେ ଖାଇ ଦେଇଥିଲୁ ଭାତ, ଡାଲମା, ଦହି କାଞ୍ଜି, ଆଳୁ ଚକଡ଼ା, ଆଳୁ ଭଜା। ତାକୁ ଖାଇସାରିଲା ପରେ ଆମେ ଗଲୁ ହେରି ଶିବାନୀ ଦିଦିକି ଛାଡ଼ିବାକୁ। କିନ୍ତୁ ଆମେ ବାଟରେ ଦେଖିଲୁ ଯେ ଚିଣ୍ଟୁ ଅଙ୍କା ଏଠି ଗୁଡ଼ି ଉଡ଼ଉଥିଲେ। ସେମାନେ ରୋଡ଼ ସେପଟେ ଥାଇକି ଗୁଡ଼ି ଉଡ଼ଉଥିଲେ, କିନ୍ତୁ ରୋଡ଼ ଏପଟେ ଆସିକି ଗୁଡ଼ି ପଳେଇ ଆସିଥିଲା। ଆଉ ବହୁତ ପବନ ହେଉଥିଲା ବୋଲି ପୁରା ଉପରକୁ ଉପରକୁ ପଳେଇଥିଲା, ପୁରା ଟିକିଟା ଦେଖାଯାଉଥିଲା। ତ ତାପରେ ବାଟରେ ଆମକୁ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ, ତ ଆମେ ଆଣିଦେଲୁ ଆଇସ୍କ୍ରିମ୍। ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତ ତାପରେ ଆମକୁ ଶିବାନୀ ଦିଦି ଆଣିକି ଦେଇଥିଲା ଚା। ଚା ପିଇ ସାରି ସାରିଲା ପରେ ମୁଁ ଏଠି ଟିକେ ଖୁସି ଛୁଆ ସାଙ୍ଗେ ଟିକେ ଲାଗୁଥିଲି। ମୁଁ ସେଦିନ କହୁଥିଲି ଯେ ଖୁସି ତିନିଟା ଛୁଆ ଦେଇଥିଲା, କିନ୍ତୁ ବହୁତ ଦୁଃଖର କଥା ଯେ ଆଉ ଗୋଟେ ଛୁଆ ଅଛି। ଗୋଟେ ବିଲେଇ ତାର ଦୁଇଟା ଛୁଆକୁ ଖାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ସିଏ ଠିକ୍ ସେ ଚାଲି ବି ପାରୁନି, କାହିଁକିନା ତା ଆଖି ବି ଖୋଲିନି। ଆଉ ଏଇ ଭିଡ଼ିଓଟା ବହୁତ ଦିନର ହେଇଗଲାଣି, ଆଉ ମୋତେ ଭିଡ଼ିଓ ପକାଇବାକୁ ବି ମନ ନଥିଲା ଭଏସ୍ ଓଭର୍ ଦେଇକି। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।